हाय सांग माने नमस्कार मु अमित आपण मानको स्वागत करूची आ गुटे नुआ ब्लॉग रे तो सांग मान देख पारुथिबे तो मु एबे अछि ए फोटो बंध अछि देखि पारुथिबे बंध साइड रे मु आसीतिली काहेकि ना ए रेगपाय बोली गुट गां अछि सेठी मु आसीतिली जणे पोडो बंध पड़े टी आसीतिली कि पय बोले एटी काठ जाक माने खोजिकी रखबार अछि कि नै सेति पय बोलिकी एपट आसीतिली तो सेपट देखि पारुथिबे लोक माने अछंती तो आपण मानको देखेइबी लोक माने भी अछंती देखि पारुथिबे तो सेपटरो जाउछंती लोक माने तो तांग मान सहित आसीतिली तो ए बंदर भ्यू देखि पारुथिबे केमती अछि बहुत खूबसूरत लागुची ए साइड रे घास अछि ए साइड रे पानी अछि तो पहाड़ भी साइड रे अछि सेति पय बहुत ଭଲ ଲାଗୁଛି ଦେଖି ପାରୁଥିବେ ତ ଏପଟେ ଦେଖି ପାରୁଥିବେ ଏପଟେ ଟିକେ ଜଙ୍ଗଲ ଅଛି ତ ବହୁତ ଖୁବସୁରତ ଲାଗୁଛି ମାନେ ଭଲ ଲାଗୁଛି ତ ଦେଖିବାକୁ ମଧ୍ୟ ତ ଦେଖିପାରୁଥିବେ ତ ସାଙ୍ଗମାନେ ଦେଖିପାରୁଥିବେ ଟିକେ ଜୁମ କରିକି ଦେଖେଇଦେବି ସେପଟ ଗୋଟେ ଅଛି ପଥର ଅଛି ଏପଟ ଛୋଟିଆ ପାହାଡ ଟା ଅଛି ମଝିରେ ବନ୍ଧ ଅଛି ଏପଟେ ମାଟି ପକେଇଛନ୍ତି ଆଉ ତ ଦେଖିପାରୁଥିବେ ତ ଏ ସାଇଡ ରେ ଏଇଟା ଯୋଉ ଗଛ ଦେଖା ଯାଉଛି ଏ କାଠ ଟା ସେଠି ଖୋଜିକି ରଖା ହେଇଛି ରଖିଦେଲୁ ତ ଚାଲ ଏବେ ଯିବା ଆମେ ସାହି ଭିତରକୁ ତ ସାହି ଭିତରକୁ ଯିବା ଚାଲ ତ ଚାଲ ଏବେ ଆମେ ଯିବା ଗାଁକୁ ଗାଁ ଭିତରକୁ ଯିବା କେତେ ତ ଲୋକ ଆସିନାହାନ୍ତି ଏବେ ତ ସକାଳେ କେତେଟା ହେଇଛି ଟାଇମ ବୋଲେ ଦେଖି ଦଉଛି ଟାଇମ ଟିକେ ମୁଁ ଟାଇମ ହେଇଛି 8:30 ହେଇଛି ତ ଖରା ବି ବାହାରି ସାରିଲାଣି ତ ଲୋକ ତାପରେ ଯାଇକି ଯିବାଟା ଦେଖିବା କେତେବେଳେ ବାହାରି ହଉଛି ତ ଦେଖିପାରୁଥିବେ ୟାଡର ସିନ୍ ଦେଖି ପାରୁଥିବେ କେମତି ଭଲ ଲାଗୁଛି ନଜାରା ଦେଖିପାରୁଥିବେ ସାଇଡ ରେ ସବୁ ବିଲ ଅଛି ଏ ସାଇଡ ରେ ବନ୍ଧ ଅଛି ଏ ବନ୍ଧ ଯୋଗୁ ବୋଲିକି ବିଲ ଯାକ ସବୁ ପାଣି ହଉଥିବ ତ ସେପଟେ ଗୋଟେ କଣ ଅଛି ଦେଖିପାରୁଥିବେ ଆପଣମାନଙ୍କୁ ଦୁଶୁଚି କି ନାଇଁ ଧଳା ହେଇକି ଦୁଶୁଚି ତ ଚାଲ ଏବେ ଯିବା ଆମେ ଯାଇକି ଦେଖିଦେବା ତାଙ୍କ ଲୋକମାନେ ଆସିଲେ କି ନାଇଁ ଲୋକମାନଙ୍କୁ ୱେଟ ମାନେ ତାଙ୍କେ ପହଞ୍ଚିବା ପର୍ଯ୍ୟନ୍ତ ଜଗିଛନ୍ତି କାହିଁକି ନା ସେମାନେ ଯିବା ସାହି ଭିତରକୁ ଆମେ ଲୋକମାନେ ଗୋଟେ ଗୋଟେ ଆସୁଛନ୍ତି ଏପଟରୁ ସବୁ କାଠ ଖୋଜିକି ରଖିଦେବେ ସେଇଠି ତ ସେ ଗାତକୁ ଡେଇଁବା ଦେଖିପାରୁଥିବେ ଗାତ ଗୋଟେ ଅଛି ତ ଧୀରେ ଦେଖିକି ଡେଇଁବାକୁ ପଡିବ ତ ମୁଁ ଗାତ ଏପଟକୁ ପଳେଇ ଆସିଛି ଦେଖିପାରୁଥିବେ ତ ବିଲ ଜାଗା ନା ସେଥିପାଇଁ ବୋଲିକି ପାଣି ଯିବା ପାଇଁ ସେଇଠି ଗାତ କରିଛନ୍ତି ତ ଚାଲ ଏଇଠି କଣ ଅଛି ସାପ ଅଛି ପୁରା ଦେଖିପାରୁଥିବେ ଏଇଟା ସବୁ ଛଣ ଗଛ ଗୁଡାକ ଛଣ ଜାଣିଛନ୍ତି ନା ଜାଣିଥିବେ ଛଣ ତ ଏଇଟା ଶୁଖିଗଲା ପରେ ଏଇଟା ଘରକୁ ନେଇକି ଶୁଖେଇକି ରଖିବେ ରଖିଲା ପରେ ଯାଇକି ଯୋଉଟା ଛପର କରିବା ପାଇଁ ହେଲେ ବି ହବ ଯେ ଏବେ ଆଉ କିଏ କରୁଛନ୍ତି ସବୁ ଛାତ ଘର ଯାକ ସବୁ ଟିଣ ଘର ଯାକ ହେଇଗଲା ଦେଖିପାରୁଥିବେ ଏବେ ମୁଁ ଗାଁ ପାଖକୁ ପଳେଇ ଆସିଛି ତ ଏଇଠି ଗୋଟେ ଗଛ ଅଛି ଦେଖିପାରୁଥିବେ ଏଇ ଗଛରେ ଟିକେ ଠିଆ ହେବା ଆଉ ଛାଇଁ ହଉଛି ଏଇଠି ତ ଗଛରେ ଟିକେ ଠିଆ ହେବା ତ ସାଙ୍ଗମାନେ ଏବେ ମୁଁ ଯାଉଛି ଗାଁ ଭିତରକୁ ଗାଁ ଭିତରକୁ ଯାଇକି ଆପଣମାନଙ୍କ ସାଙ୍ଗେ ଭେଟୁଛି ତ ସାଙ୍ଗମାନେ ଦେଖିପାରୁଥିବେ ଏଇଠି ବହୁତ ପଥର ଅଛି ଯୁଆଡେ ଦେଖିଲେ ପଥର ହିଁ ପଥର ସେପଟେ ବନ୍ଧ ଅଛି ଏଇଠି ପଥର ଅଛି ମୁଁ ଦେଖିଥିଲି ସେ ବନ୍ଧରୁ ତ ଏଇଠି ଛୋଟିଆ ଗୁଡାଗୁଡା କରିଥିଲେ ଏଇଠି କଣ ଧାନ କପା କାନ୍ଦଲ ସବୁ ଶୁଖେଇଥିଲେ ନା ସେଇଠି ବସିବା ପାଇଁ ବୋଲିକି ଛାଇଁ କରିକି ବସିବା ପାଇଁ ବୋଲି କରିଛନ୍ତି ତ ଏଇଠି ଦେଖିପାରୁଥିବେ ଗଛ ବି ଅଛି ଗଛ କଣ ଖଜୁରୀ ଗଛ ଅଛି ତ ଏପଟ କଣ ଅଛି ତ ବହୁତ ଥଣ୍ଡା ଥଣ୍ଡା ଲାଗୁଛି ପାଣି ଜାଗା ନା ଏଇଟା ଥଣ୍ଡା ଲାଗୁଛି ଆମେ ବି ଟିକେ ବସିଦବା ଆଉ ତ ଦେଖିପାରୁଥିବେ ମୁଁ ଏବେ ଟିକେ ବସିଛି ଏଇଠି ଗାମଛା ଟା ଧରିଛି କାହିଁକି ନା ସାର୍ଟ ପ୍ୟାଣ୍ଟ କାଢିକି ଗାମୁଛା ପିନ୍ଧିକି ଗାଧେଇବାର ଅଛି ତ ସେଇଥିପାଇଁ ବୁଲିକି ଗାମୁଛା ଟା ଧରିଛି ତ ଦେଖିପାରୁଥିବେ ଏପଟ ସାହି ଦେଖିପାରୁଥିବେ ସାହିରେ ପୁରା ନଡିଆ ଗଛ ହିଁ ଗଛ ଅଛି ତ ସେଇଥିପାଇଁ ବୋଲି ଘର ଯାକ ଦେଖାଯାଉନାହିଁ ଠିକ ସେ ତ ସାଙ୍ଗମାନେ ଏଇଠି ମୁଁ ବସି ପଡିଲି ପଥରରେ ଦେଖିପାରୁଥିବେ ପଥରରେ ବସିଛି ତ ଏବେ ବସିଲେ ଟିକେ ଥଣ୍ଡା ଲାଗୁଛି ଆରାମ ଲାଗୁଛି କାହିଁକି ନା ବହୁତ ଖରା ହଉଛି ଏ ଜାଗାରେ ବସିଲେ ଟିକେ ପାଣି ପାଖରେ ବସିଛି ତ ପାଣି ସାଇଡ ରେ ଅଛି ବିଲ ମାନଙ୍କରେ ତ ମୁଁ ଏଇଠି ଛାଇଁ ଜାଗାରେ ଟିକେ ବସିଛି ସେଇଥିପାଇଁ ଭଲ ଲାଗୁଛି ଟିକେ ଥଣ୍ଡା ବି ଲାଗୁଛି ଟିକେ ଆରାମ ଲାଗୁଛି ତ ସେଇପଟେ ଲୋକମାନେ ବସିଛନ୍ତି ଦେଖିପାରୁଥିବେ ତ ଦୃଷ୍ଟି କି ନେଇ ଦେଖିପାରୁଥିବେ ସେଇଠି ଲୋକମାନେ ବସିଛନ୍ତି। ସାଇଡ ରେ ତ ଏବେ ଟିକେ ଟିକେ ଦେଖା ଯାଉଛି ତ ମୁଁ ଏଇଠି ବସିଛି
ସେଇଠି ଖରା ହେଉଛି ନା, ଏଇଠି ଟିକେ ଥଣ୍ଡା ଲାଗିବ, ଏଇଠି ବସିଛି। ତ ଏଇଠି ଦେଖ, ଏଇଠି ଗୋଟେ ଜଗଟା ରଖିଛନ୍ତି, କାହିଁକିନା ସେଥିରୁ ପାଣି କାଢ଼ିବାର ଅଛି, କ'ଣ ପାଣିର ଆବଶ୍ୟକ ପଡ଼ିବ ବୋଲେ ପାଣି କାଢ଼ିବେ ସେଇଠୁ। ତ ସେଇଥିପାଇଁ ବୋଲିକି ତ ଚାଲ। ତ ସାଙ୍ଗମାନେ ତମକୁ ଆଉ ଗୋଟେ ଦୃଶ୍ୟ ଦେଖଉଛି, ତାଙ୍କେ କେମିତି ସେ କାଠକୁ ଝିକୁଛନ୍ତି। ବଡ଼ ଗଛଟା ଶୁଖି ଯାଇଛି, ତ ତାକୁ ରସି ପକେଇକି ଝିକୁଛନ୍ତି। ତ ସେଇଟା ଝିକି ହେବ କି ନାହିଁ ମୁଁ ବି ଜାଣିନାହିଁ, ଶୁଖି ଯାଇଛି। ତ ସେଇଟା ଝିକୁଛନ୍ତି, ଏବେ ଆପଣମାନଙ୍କୁ ଦେଖଉଛି, ଦେଖିପାରୁଥିବେ। ତ ସେ ବନ୍ଧ ସାଇଡ଼ରେ ଦେଖିପାରୁଥିବେ। ତ ସେ ଗଛଟାକୁ ରସି ପକେଇକି ଝିକୁଛନ୍ତି। ତ ମୁଁ ଏପଟେ ରହିଯାଇଛି, ତ ହଲୁଛି ସେ ଗଛ, ବାହାରି ପଡ଼ିବ ଭଳିଆ ଲାଗୁଛି, ଦେଖିପାରୁଥିବେ। ତ 3 ଜଣ ଅଛନ୍ତି, ଏବେ ଆଉ 2 ଜଣ ଆସିଲେ 5 ଜଣ ହେଇଗଲେ। ସେ ଗଛକୁ ଝିକୁଛନ୍ତି, ଦେଖିପାରୁଥିବେ, ହଲୁଛି ସେ ଗଛ ବି। ତ ଝିକି ପାରିବେ କି ନାହିଁ କହିପାରିବିନି, ନାଇଁ ଝିକି ଦେବେ। ତ ଦେଖ, ସେଇଟା ହଲୁଛି ନା, ଝିକି ଦେବେ ସେଇ ଗଛକୁ। ଦେଖ, ଏଇ ଗଛଟା ସିଧା ଦେଖିପାରୁଥିବେ, ଏ ଲୋକମାନେ ଅଛନ୍ତି ଝିକୁଛନ୍ତି। ତ ଝିକି ଦେଲେ ସେ ଗଛକୁ ଦେଖିପାରୁଥିବେ। ଦେଖ, ଖଣ୍ଡ ହେଇଗଲା ପଡିଲା ପରେ। ତ ଝିକି ଦେଲେ 2 ଜଣ ଝିକି ଦେଲେ, 3 ଜଣ ଝିକି ଦେଲେ, ଫ୍ରେଣ୍ଡସ୍ ଦେଖିପାରୁଥିବେ, ସାଙ୍ଗମାନେ ଦେଖିପାରୁଥିବେ। 3 ଜଣ ଝିକି ଦେଲେ, ତ ସେଇଟା ଖଣ୍ଡ କରିଦେଲେ, ଦେଖ।